ଦୀର୍ଘଦିନ ଦାବି ପୂର୍ବରୁ ଆମେ ଏସ୍ ସି ତାଲିକାଭୁକ୍ତ ଥିଲୁ କିନ୍ତୁ କୌଣସି ରିଜନ୍ ନଥାଇ ଆମକୁ କ'ଣ ପାଇଁ କାଟି ଦିଆଗଲା ଆଜି ସୁଦ୍ଧା କୌଣସି ସରକାର ଆମକୁ ସଠିକ୍ ତଥ୍ୟ ଦେଇପାରୁନାହିଁ ତେଣୁକରି ଆଜି କୁର୍ମିଶାଳା ତଗୁରୁ ଏହି ରାଜରାସ୍ତାରେ ଆନ୍ଦୋଳନ ହେଉଛି ଆଗାମୀ ଦିନର ବିଧାନସଭା ମଧ୍ୟ ଘେରା ହେବ ଦରକାର ପଡ଼େ କୁର୍ମି ରକ୍ତ ମଧ୍ୟ ବୁହାଇବେ କିନ୍ତୁ ଆମ ଛୁଆମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ଏସ୍ ସି ନିହାତି ଦରକାର ରାଜ୍ୟ ସଭାପତି ଆଜ ଆମର ଏଠି କୁର୍ମି ସେନା ହଡ଼ତାଳ ହୁଡ଼କା ଜାମ ରାଖଲା ହିଅ ଏଠି ସରକାର ଯଦି ଆମର କଥାକେ କର୍ଣ୍ଣପାତ ନି କର୍ତ୍ତା ତାହେଲେ ଆଗାମୀ ଦିନେ ରାଜ ରାସ୍ତା ହିଁ ଆଜ କୁର୍ମି ମହିଳା ସେନା ଯୁବ ସେନା ଛାତ୍ର ସେନା ନାଭାଲାହାତ ଆର୍ ଯଦି ଆଗକେ ଯଦି ଆମର କଥା ନି ଶୁଣତା ଆଗକେ ବହୁତ ବଡ଼ ଆନ୍ଦୋଳନ ରାଖଲା ହିଅ ଅତିକ୍ଷଣ ସରକାର ଦାୟୀ ଆଜ ହେଲେ ଆମର 1950 ମସିହା ସେପ୍ଟେମ୍ବର 6 ତାରିଖରେ କୁର୍ମି ଅକର କିଛି ମାନ୍ୟତା ପାଇସା ହେନି ଆଜ କୁର୍ମି ଆମର ପଛୁଆ ବର୍ଗ ରହଲା ହିଅ ତେଣୁ ଆଜ କୁର୍ମି ସେନା 10 ବଛର ହେଲେ ପୁରା ଆନ୍ଦୋଳନ ଜାରି ରାଖଲା ହେ ପଲିଲେ ଦିଲ୍ଲୀ ପଲିଲେ ଦିଲ୍ଲୀ କିନ୍ତୁ ସରକାର କିଛି କର୍ଣ୍ଣପାତ ନି କଲା ଖନେ ଆଜ ଆମରା ରାଜ ରାସ୍ତା ନା ବୋଲାଇ ଏଇଟା ଛୋଟ ମୋଟୁ 6 ଘଣ୍ଟା ବନ୍ଦ କିନ୍ତୁ ଏକର ବାଦେ ଯଦି ସରକାର କର୍ଣ୍ଣପାତ ନି କର୍ତ୍ତା ବହୁତ ବଡ଼ ଆନ୍ଦୋଳନ ହେତେ ରାଜ ରାସ୍ତା ଆଙ୍ଗୁନ ଜଲତେ ରାଜ ରାସ୍ତା ଲଢ଼ାଇ ଏତେ ଦରକାର ପଡ଼ିଲେ ଆମରା ରୋକ ତ ଦେଇଦେ ଜୀବନ ଦେଲେ ଆମେ ରେଡ଼ି ଆଇବ କୁର୍ମି ସେନା ଯଦି ସରକାର ଜୀବନ ଲାଗି କରି ଆମର ଅଧିକାର ଦେତା ଗୁଡ଼ି ଖାଇଲେ ଯଦି ଦରକାର ପଡ଼େ ଗୁଡ଼ି ଖାଇଲେ ଆମେ ଗୁଡ଼ି ଖାବ କିନ୍ତୁ ଆମର ଅଧିକାର ଦରକାର କୁର୍ମି ସେନା ଆମର ଅଧିକାର ଲେଇ କରି ଯାତା ତାର ଆଗୁଲେ ନି ଯାହା ଯଦି ସରକାର ଜନ୍ ଟାଇମ୍ ଖୁସି ଜନ୍ ଟାଇମ୍ ରାଜି ଉଟା ଆମରା ଦେଲେ ରାଜି ଆର୍ ନି ହେଲେ ଏରକମ ରାଜ ରାସ୍ତା ଲଢ଼ାଇ ହେତେ ଜୟ ଗରମ ଜୟ କୁର୍ମି ସେନା ଜୟ ମହିଳା ସେନା କୁର୍ମି ଏକତା ଜିନ୍ଦାବାଦ କୁର୍ମି ଏକତା ଜିନ୍ଦାବାଦ ଜୟ ମିନି ଦାଦା ଆଗେ ବଡ ହାମ ତୁମର ସାଥେ ଜୟ ମିନି ଦାଦା ସଂଘର୍ଷ କର ହାମ ତୁମର ସାଥେ ଜୟ ଗରମ ଜୟ କୁର୍ମି କୁର୍ମି ସେନା ଜିନ୍ଦାବାଦ।